ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ପଦ୍ମପୁର ପାଖରେ ମୁମୂର୍ଷୁ ଅବସ୍ଥାରେ ମହିଳା ଉଦ୍ଧାର। ମହିଳାଙ୍କ ଶରୀରର ଅଧା ଅଂଶ ପୋଡ଼ି ଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପ୍ରଥମେ ନିମାପଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେ ମହିଳା ଜଣକ ହେଉଛନ୍ତି ଅଲିଭା ମାଣିଆ। ପ୍ରାଥମିକ ସୂଚନା ଅନୁସାରେ କିଛିଦିନ ତଳେ ଅଲିଭାଙ୍କର ସ୍ୱାମୀ ଗଞ୍ଜେଇ ଚାଲାଣ ମାମଲାରେ ଜେଲ୍ ଯାଇଛନ୍ତି। ଅଲିଭା ଏକୁଟିଆ ଘରେ ରହୁଥିଲେ। ସେ ନିଜ ଦେହରେ ନିଆଁ ଲଗାଇ ଦେଇଛନ୍ତି କି ତାଙ୍କୁ କେହି ଜାଳି ଦେଇଛନ୍ତି ତାହା ଜଣାପଡ଼ିନାହିଁ। ବାଲିପାଟଣା ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ସନ୍ଦେହରେ ଜଣକୁ ଅଟକ ରଖାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ଲାଇନ୍ରେ ଅଛନ୍ତି। ଦୀପକ, ଯଦି ଆମେ ଦେଖିବା ପ୍ରକୃତରେ ମହିଳାଙ୍କ ସହିତ ଏଭଳି ଭାବରେ ଯେଉଁ ଘଟଣାଟି ଘଟିଛି, ତାଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି, ପ୍ରକୃତରେ ଘଟଣା ପଛରେ କ'ଣ କାରଣ ରହିଛି କି ଜଣାପଡ଼ିଲାଣି? ଦେଖନ୍ତୁ, ବାଲିପାଟଣା ପଦମପୁରରେ ମୁମୂର୍ଷୁ ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ମହିଳା ଜଣକ ହେଉଛନ୍ତି ଅଲିଭା ମାଣିଆ। ତାଙ୍କୁ ପ୍ରଥମେ ନିମାପଡ଼ା ହସ୍ପିଟାଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାପିଟାଲ ହସ୍ପିଟାଲ ଏବଂ ଅବସ୍ଥା ଗୁରୁତର ହେବାରୁ ଏବେ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ପୋଲିସର ପ୍ରାଥମିକ ତଦନ୍ତ ରିପୋର୍ଟ ଅନୁସାରେ ଏହି ଘଟଣାରେ ଜଣେ ବ୍ୟକ୍ତିକୁ ପୋଲିସ ଅଟକ ରଖିଛି ଏବଂ ତାପରେ ପୋଲିସ ସନ୍ଦେହ କରୁଛି, ହୁଏତ ସେ ମହିଳାଙ୍କ ଦେହ ନିଆଁ ଲାଗିବା ପଛରେ ତାଙ୍କ ହାତ ଥାଇପାରେ। ଯଦି ପୁରା ଘଟଣା କହିବା, ମହିଳାଙ୍କ ସ୍ୱାମୀ କିଛି ମାସ ତଳେ ଜେଲ ଯାଇଛନ୍ତି ଏକ ଗଞ୍ଜେଇ ମାମଲାରେ, ତେଣୁ ସ୍ତ୍ରୀ ଏକୁଟିଆ ଥିଲେ। ତେଣୁ ପୁରା ଘଟଣା ତ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଘଟଣାଟି ଘଟିଛି। ଖବର ପାଇ ଏବେ ବାଲିପାଟଣା ଥାନା ପୋଲିସ ସେ ଗାଁରେ ଅଛି ଏବଂ ବିଭିନ୍ନ ଲୋକମାନଙ୍କୁ ପଚରାଚରା କରୁଛି। ଯେଉଁ ବ୍ୟକ୍ତି ଜଣଙ୍କୁ ପୋଲିସ ଏବେ ଅଟକ ରଖିଛି ତାକୁ ନେଇ ମଧ୍ୟ ଏବେ ପଚରାଚରା କରୁଛି। ପ୍ରକୃତରେ କାରଣ କ'ଣ ଥିଲା, ତାଙ୍କର ଭୂମିକା କ'ଣ ଥିଲା, ମହିଳାଙ୍କ ସହିତ ତାଙ୍କ ସମ୍ପର୍କ କ'ଣ ଥିଲା, ଏସବୁ ଦିଗ ନେଇ ପୋଲିସ ଏବେ ଖୋଲତାର କରୁଛି। ଯଦିଓ ସ୍ପଷ୍ଟ ଭାବରେ ପୋଲିସ ମଧ୍ୟ କହିପାରୁନି ଯେ ପୁରା ଘଟଣା କ'ଣ ଥିଲା, ତେଣୁ ମେଡିକାଲର ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ମହିଳା ଜଣଙ୍କ ନିଜେ ଢାଲିଛନ୍ତି ନା ତାଙ୍କୁ କିଏ ହତ୍ୟା କରିବା ପାଇଁ ଯୋଜନା କରିଥିଲା, ଏସବୁ ଦିଗ ଉପରେ ପର୍ଦ୍ଦା ହଟିବ। ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଭୁବନେଶ୍ୱରରେ ଅପରାଧ ପରେ ଅପରାଧ, ସ୍ୱାମୀର ଛୁରା ମାଡ଼ରେ ସ୍ତ୍ରୀ ଗୁରୁତର। ଲକ୍ଷ୍ମୀସାଗର ବଙ୍ଗାଳୀ ସାହିରେ ଘଟିଛି ଅଘଟଣ। ଗୁରୁତର ଅବସ୍ଥାରେ ମହିଳାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ଆହତ ମହିଳା ହେଉଛନ୍ତି କଳ୍ପନା ମହାପାତ୍ର। ସ୍ୱାମୀ ଦୁର୍ଗା ମାଧବ ମହାପାତ୍ରଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ସ୍ତ୍ରୀକୁ ଯଦି ଆମେ ଦେଖିବା ସ୍ୱାମୀର ଛୁରାମାଡ଼, ତେବେ କାହିଁକି ଏଭଳି ଛୁରାମାଡ଼ କରାଯାଇଛି ସେ ନେଇକି ପୋଲିସ ପଚରାଉଚରା ଜାରି ରଖିଛି। ଭୁବନେଶ୍ୱରରେ ଅପରାଧ ପରେ ଅପରାଧ ଘଟି ଚାଲିଛି। ସ୍ୱାମୀର ଛୁରାମାଡ଼ରେ ସ୍ତ୍ରୀ ଗୁରୁତର ଭାବରେ ଆହତ। ଲକ୍ଷ୍ମୀସାଗର ବଙ୍ଗାଳୀ ସାହିରେ ଘଟିଛି ଅଘଟଣ। ଗୁରୁତର ଅବସ୍ଥାରେ ମହିଳାଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ସ୍ୱାମୀକୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ଆହତ ମହିଳା ହେଉଛନ୍ତି କଳ୍ପନା ମହାପାତ୍ର। ସ୍ୱାମୀ ଦୁର୍ଗା ମାଧବ ମହାପାତ୍ରଙ୍କୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି।